ଗଛ ଲଗାବା ନାନେ ମହା ଲୁଟ, ଯେନାଡେ ଦେଖିଲେ ସିଆଡେ ଖାଲି ଘାସ, ଗୋଟେ ବି ଗଛ ନେଇ ଲାଗି ହେଲେ ଲାଖ ଲାଖ ଉପରେ ବିଲ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ ନେ ଗଛ ଲଗାବା ନାନେ ଲୁଟ ହେଇଛେ। ସରକାରୀ ତଥ୍ୟକେ ଯଦି ଦେଖମା 13ଟା ଜାଗାନେ ଗଛ ଲଗା ଯାଇଛେ, କିନ୍ତୁ ସତ କଥା ହେଲା ଗୋଟେ ବି ଗଛ କେନ୍ସି ଜାଗାନେ ନାଇଁ ଲାଗି। 2016-17 ଆର 17-18 ବରଷରେ ଉପରଝର ପଞ୍ଚାୟତ କେ ବୃକ୍ଷରୋପଣ ନାତି ଖର୍ଚ୍ଚା ହେଇଛେ 15,60,000 ଟଙ୍କା। ଉପରଝର ପଞ୍ଚାୟତର ବୃକ୍ଷରୋପଣ କେ ଦେଖିଲେ ଆପଣ ମାନଙ୍କର ହୋସ ଉଡିଯିବା। ଏବେ ନଜର ପକଉନ୍ ଗଛ ଲଗାବା ଲାଗି କେନ୍ ଜାଗାକେ କେତେ ଟଙ୍କା ଆସିଥିଲା। ରେଙ୍ଗାଲିରୁ ଫଟାମୁଣ୍ଡାକେ 2,59,000 ଟଙ୍କା ଆସିଲା ବେଳେ କେ ରେଙ୍ଗାଲିରୁ ବନ୍ଧା ରୋଡ୍ କେ ବି 2,59,000 ଟଙ୍କା ଆସିଥିଲା। ଫଟାମୁଣ୍ଡା ବିଦ୍ୟାଳୟ କେ 34,000 ଟଙ୍କା, ଉପରଝର ହାଇସ୍କୁଲ କେ 34,000 ଟଙ୍କା, ଉପରଝର ଅଙ୍ଗନବାଡ଼ି କେ 34,000 ଟଙ୍କା ଆସିଥିଲା। ଫଟାମୁଣ୍ଡୁ ବନ୍ଦ ରୋଡ୍ କେ 2,59,000 ଟଙ୍କା ଆସିଲା ବେଳେ ଫଟାମୁଣ୍ଡା ଅଙ୍ଗନବାଡ଼ି କେ ଆସିଥିଲା 67,000 ଟଙ୍କା, ଉପରଝର ମହିଳା ମହାବିଦ୍ୟାଳୟ କେ 67,000 ଟଙ୍କା ଆସିଲା ବେଳେ ଉପରଝର ପଞ୍ଚାୟତ କେ ଆସିଥିଲା 1,34,000 ଟଙ୍କା, ଉପରଝର ଖେଳ ପଡ଼ିଆ କେ 1,34,000 ଟଙ୍କା ଆସିଲା ବେଳେ କେ ଉପରଝର ରେଙ୍ଗାଲି ରାସ୍ତାରେ ବୃକ୍ଷରୋପଣ ଲାଗି ଆସିଥିଲା 1,67,000 ଟଙ୍କା। ମିଚ୍ ବିଲ୍ କରିକିନା ସରପଞ୍ଚ ଆର୍ ପିଓ 15,60,000 ଟଙ୍କା ନିଜର ପକେଟ୍ନେ ଭରି ଦେଇଥିବାର କହିବା ସାଙ୍ଗେ ଇ ବାବଦନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କିଛି ଆକ୍ସନ ନେଇ ନେବାର କହିଛନ୍ ଲୁକମାନେ। ଯେ ଏଥିରେ ପଞ୍ଚାୟତ ଇଓ ପନିକା ପ୍ରକାଶ କୁମାର ପନିକା ଆର୍ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରମୋଦିନୀ ନାୟକ ତାଙ୍କ ନାଁ ଲେଖିକରି ମୁଇଁ ଦେଇଛେଁ। ଇ ଦୁଇ ଜଣ ଏଥି ଇ ଘଟଲାରେ ସାମିଲ ଅଛନ୍, ଆରୁ ଇଟା କେବଳ ମୁଇଁ ଏକଲେ ନେଇସି, ଆର୍ ଉପରଝର ପଞ୍ଚାୟତର ଅନେକ ଲୋକକେ ନେଇକରି ଯେନ୍ ଯେନ୍ ଜାଗାରେ ଏଇଟା ଘଟଲା ହେଇଛି ନେଇ ଗଛ ଜଗା ହେବାର ସେଇ ଜାଗା ମାନକେ ବି ନେଇକରି ଲୋକବାକକୁ ସବୁ ଦେଖାଲି ଯେ ଏଇ ସବୁ ଗଛ ଆମର ଏ ଏରିଆରେ ଯେନ୍ ଯେନ୍ ଜାଗାରେ କେନେ 2,00,000 କେନେ 60,000 ଟଙ୍କାର ଗଛ ଜଗା ହେଇଛି ବୋଲିକରି ଏଇଟା କହୁଛନ୍, ଏଇଟା ସତ୍ କେଁ ବୋଲି ଲୋକମାନଙ୍କୁ ଯେତେବେଳେ ନେଇକରି ଦେଖାଲି ଲୋକ କହିଲେ ଏଇଟା ଆମର ଏରିଆରେ ନେଇ ଜଗା ହେବାର। ତାପରେ ଆମେ କଲେକ୍ଟରକେ କମ୍ପ୍ଲେନ୍ କଲୁ, କଲେକ୍ଟର ଆଜି ତଲକ ନେଇ ଶୁନି। ଆମେ ବ୍ଲକ ପ୍ରଶାସନକେ ଅଭିଯୋଗ କରୁଛୁ, ଜିଲ୍ଲା ପ୍ରଶାସନକେ କରୁଛୁ, ସବ୍କଲେକ୍ଟରକେ କରୁଛୁ, କେହି କିଛି ନି ଶୁଣବାର ଆଜ୍ଞା। ସମସ୍ତେ 15,00,000 ଟଙ୍କାର ଭାଗିଦାରିଆ, ସରପଞ୍ଚ ଖାଇଛନ୍, ଇଓ ବି ଖାଇଥିବେ, ଜିଆରଏସ୍ ବି ଥିବେ, ଗାଁ ସାଥି ବି ଥିବେ, ଲେବର ମାନଙ୍କ ନାଁରେ ଯେହେତୁ ଖାଇଛେ ନିହାତି ଗାଁ ସାଥି ଜିଆରଏସ୍ ଇଓ ଅଛନ୍। ସିଆଡ଼େ ସମ୍ବଲପୁର ଜିଲ୍ଲା ଧମା ରେଞ୍ଜ କେଶାପାଲି ଗାଁ ନେ ବି 2020-21 ବରଷନେ ମନରେଗା ଯୋଜନାରେ ହେଇଥିବାର ବୃକ୍ଷରୋପଣ ନାନେ ଲୁଟର ଅଭିଯୋଗ ଆସିଛେ। ଶ୍ରମିକମାନଙ୍କର ପଇସା ଖାଇଦେଇଛନ୍ ଜଙ୍ଗଲ ବିଭାଗର ବାବୁମାନେ। ମିଛ ବ୍ୟାଙ୍କ ଆକାଉଣ୍ଟ ଦେଖେଇକିନା ଲୁଟ ହେଉଛେ ଗରିବମାନଙ୍କର ପଇସା। ବ୍ୟାଙ୍କ ଆକାଉଣ୍ଟକେ 300 ଟଙ୍କା ଦେଇକିନା 2,200 ଟଙ୍କା ଲୁଟି ନେଉଛେ ବନ ବିଭାଗ। ଇ ବାବଦନେ ପଚରାବା ନୁ ଏନ୍ତା କିଛି ଅଭିଯୋଗ ନାଇଁ ଆସି, ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ସମ୍ବଲପୁର ଡିଏଫଓ। କାମ ଆମର ଗାଁ ଗହଳି ହିସାବରେ ଯୋଗାମା ବୋଲିକି କହୁଥିଲେ, କାଁ ସେ ଅନୁସାରେ ଆମେ ଯୋଗାଯୋଗ କରୁଥିଲୁ ବେଲେ ଆମେ 50-60 ଜଣ କାମ କରୁଥିଲୁ। ଅଧା ଲୋକ ପଇସା ପାଇଲେ, ଯିଏ କାମ ନାଇଁ କରି ସେ ମାନେ ପଇସା ପାଇଛ, ଆର ଆମେ ପଇସା ନାଇଁ ପାଇ, ଆର ଧନୀ ଧନୀ ଲୋକ ଦେଖିକିରି ସେମାନେ ତାଙ୍କର ପାସବୁକ୍ରେ ଉଠେଇକିରି ସବୁ କରିଛନ୍, ପଇସା ଚକର ଖାଇବା ଲାଗି କରିଛନ୍। ଆମର ପାସବୁକ୍ରେ ପକେଇନି, ଆମେ କାମ କରିଛୁ ଆମର ପାସବୁକ୍ରେ ପକେଇନି। ଅଗର ତାଙ୍କର FTO କରିକି ଅଗର କ୍ଲିୟର ହେଇନଥିବେ ଦ୍ୟାଟ ଆଇ ୱିଲ୍ ଚେକ୍, ଆଣ୍ଡ ଅଗର କାହାରେ କିଛି ସ୍ପେସିଫିକ୍ ଅଭିଯୋଗ ଅଛି ଯେ କି କାମ ନ କରିକି ପଇସା ପାଇଛନ୍ତି, ୟା କେହି ଲୋକ ଅଗର କାମ ନ କରିକି ପଇସା ଅଗର ପାଇଛନ୍ତି ଦ୍ୟାଟ ସେ ଅଭିଯୋଗ ସ୍ପେସିଫିକ୍ ଅଭିଯୋଗ ଆଣନ୍ତୁ, ସିଓରଲି ତଦନ୍ତ କରାହେବ। ଅଗର ଏ ଯୁଗରେ ତଦନ୍ତରେ ଅଗର କିଛି ଡିପାର୍ଟମେଣ୍ଟ ଷ୍ଟାଫରେ ଅଗର କିଛି ସଂଲିପ୍ତା ଅଗର ବାହାରୁଛି ଦେନ କଠୋର କଦମ ଲିଆ ହେବ। ବଲାଙ୍ଗୀର ହେଉ କି ସମ୍ବଲପୁର, ଦୁଇ ଜାଗାରୁ ବୃକ୍ଷରୋପଣ ନାନେ ଲୁଟ ଅଭିଯୋଗ ଆସିଥିଲେ ବି କିଛି ଆକ୍ସନ ନିଆ ନେଇଯାଇ। ଏବେ ଖାଲି ଦେଖବାକେ ବାକି ରହିଲା କେବେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆର୍ ସମ୍ବଲପୁର ଡିଏଫଓ ଇ ବାବଦରେ ନଜର ଦେବେ, ଆର୍ କେବେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ବଲାଙ୍ଗୀରନୁ ତରୁଣ ସାହୁ ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।